ଆଜିର ମୁଁ ଏମିତି ଗୋଟେ ଏୟାରଟେଲ୍ର ଅଫର୍ କହିବି ଫ୍ରେଣ୍ଡ, ଆପଣମାନେ ନିହାତି ଆପଣଙ୍କର କାମରେ ଲାଗିପାରିବ। ଯେମିତିକି ଆପଣଙ୍କର ଏୟାରଟେଲ୍ ସିମ୍ର କମ୍ପାନୀ ଫ୍ରିରେ ଡାଟା ଦେଉଛି ଆପଣମାନେ ବ୍ୟବହାର କରିବା ପାଇଁ। ଆପଣଙ୍କର ଫ୍ରିରେ ଆପଣଙ୍କର ପଇସା ଦେବାକୁ ପଡ଼ୁଛି କିମ୍ବା ଆପଣଙ୍କୁ କିଛି ଦେବାକୁ ପଡ଼ିନି, ଆପଣଙ୍କର ଏୟାରଟେଲ୍ ଫ୍ରିରେ କେମିତି ଡାଟା ଦେଉଛି ଆସନ୍ତୁ ସେ ବିଷୟରେ ଆମେ ଜାଣିବା। ଜାଣିବା ପୂର୍ବରୁ ଯଦି ଆପଣମାନେ ଓଡ଼ିଆ ଭି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେଖନ୍ତୁ ଭିଡ଼ିଓ ତଳେ ଲାଲ ସବସ୍କ୍ରାଇବ୍ ବଟନ୍ ଥିବା, ତାକୁ ଅନ୍ କରି ସାଇଟ୍ରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ଓଡ଼ିଆରେ ଆମେ ଯେତେବେଳେ ବି ଆପଣ ଟେକ୍ ଭିଡ଼ିଓ ଅପଲୋଡ଼୍ କରୁ ସର୍ବପ୍ରଥମେ ଆପଣମାନେ ଦେଖିବି। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରି ଜାଣିବା। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଯଦି ଏୟାରଟେଲ୍ ସିମ୍ର କିଛି MB ଫ୍ରିରେ ପାଇବାକୁ ଚାହୁଁଛନ୍ତି, ଫ୍ରେଣ୍ଡ ଆପଣମାନେ ଡାଇଲ୍ ପ୍ୟାଡ଼୍କୁ ଯିବେ। ଡାଇଲ୍ ପ୍ୟାଡ଼୍ରେ ଲେଖିଦେଲା ପରେ ଡାଇଲ୍ ପ୍ୟାଡ଼୍କୁ ଯିବେ, ଡାଇଲ୍ ପ୍ୟାଡ଼୍କୁ ଯିବେ, ଡାଇଲ୍ ପ୍ୟାଡ଼୍ରେ ଲେଖିଦେଲା ପରେ ଷ୍ଟାର୍ 121 ଷ୍ଟାର୍ 100 ହେଚ୍ ଲେଖିକିନା ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ସରି ଫ୍ରେଣ୍ଡ, ଆପଣ କଲ୍ କରିଦେବେ। ଯେକୌଣସି ସିମ୍ ଥିବ ଆପଣ ସିମ୍ରେ କଲ୍ କରିଦେଲା ପରେ ଦେଖନ୍ତୁ କମ୍ପାନୀ ଗୋଟିଏ ଆପଣଙ୍କୁ ଛୋଟ ଗୋଟିଏ ମେସେଜ୍ ପଠାଇବ। ସେ ମେସେଜ୍ରେ ଆପଣଙ୍କୁ ଲେଖାଇଥିବ ଦେଖନ୍ତୁ ଆପଣଙ୍କର ଫ୍ରିରେ ପାଇଗଲେ 100 MB ଡାଟା ଫ୍ରିରେ ପାଇଗଲେ, ଯେନ୍ଟାକି ଭାଲିଡ଼ିଟି ସେଟା 2 ଦିନ ମଧ୍ୟମରେ ସେଟା ଆପଣମାନେ ବ୍ୟବହାର କରିପାରିବେ। ଦେଖନ୍ତୁ ଆଉ ଗୋଟେ କହିଦେଉଛି, ଯେନ୍ଟା 5ଟା କିଛି କଲ୍ କପି ଆପଣଙ୍କର ଗୋଟେ ବି ନିହାତି ଆପଣଙ୍କର କାମରେ ଆସିବ। 2 ନମ୍ବର୍ରେ ହେଉଛି ଦେଖନ୍ତୁ ଡାଇଲ୍ ପ୍ୟାଡ଼୍କୁ ଯିବେ, ଡାଇଲ୍ ପ୍ୟାଡ଼୍ ଲେଖିଦେଲେ 521 22 ଲେଖିକିନା ଆପଣ କଲ୍ କରିବେ। କଲ୍ କଲା ପରେ ୟାକୁ ତା'ର ଗୋଟେ କମ୍ପାନୀକୁ କଲ୍ ଚାଲିଯିବ, 2 GB ଡାଟା ଫ୍ରିରେ ଆପଣ ମୋର ପାଇପାରିବେ। ସେଇଟା ହେଉଛି ଭାଲିଡ଼ିଟି ହେଉଛି 1 ମାସ, ଗୋଟେ ମାସ ଭିତରେ ତାକୁ ବ୍ୟବହାର କରିପାରିବେ। 3 ନମ୍ବର୍ରେ ହେଉଛି ଦେଖନ୍ତୁ ଆଉ ଥରେ ଗୋଟେ ପାଇବେ, ଯେନ୍ଟାକି 10 GB ଡାଟା ଫ୍ରିରେ ଆପଣ ପାଇପାରିବେ, ଯେନ୍ଟାକି ମୁଁ ପାଇଛି ହେତିଲି ସେଥିପାଇଁ ଭିଡ଼ିଓ ବନେଇକିନା ଆପଣଙ୍କୁ ମୁଁ ସେୟାର କରିଛି ୟୁଟ୍ୟୁବ୍ ମାଧ୍ୟମରେ। ଦେଖନ୍ତୁ ଏଇ 3 ନମ୍ବର୍ ହେଲା 599955 ଲେଖିକି ଆପଣ ସର୍ଚ୍ଚ କରିବେ। ଯେନ୍ଟା ଦେଖନ୍ତୁ ମୋର ଯେନ୍ଟା ୟୁଟ୍ୟୁବ୍ ଆପ୍ରେ ଯେଉଁ ବ୍ୟାନର୍ ଦିଶୁଛି ୟାକୁ ଆପଣମାନେ ଦେଖନ୍ତୁ, ଯେନ୍ଟାକି ଆମେ 10 ଦିନ 10 GB ଡାଟା 10 ଦିନ ଲାଗି ଏଇଟା ଦିଆହେଉଛି ଏୟାରଟେଲ୍ କମ୍ପାନୀ ଆପଣଙ୍କୁ। ଦେଖନ୍ତୁ ଆଉ ଗୋଟେ ଆପଣଙ୍କୁ କହୁଛି ଦେଖନ୍ତୁ, ଯେନ୍ଟାକି SMS ଦ୍ୱାରା ବି କିଛି 1 GB ସରି ଫ୍ରେଣ୍ଡ, କିଛି ଆମେ MBର କିଛି ପାଇପାରିବା, ଯେନ୍ଟାକି ଆମେ ଷ୍ଟାର୍ ଦେଖନ୍ତୁ ସରି ଫ୍ରେଣ୍ଡ 121କୁ ଆପଣ SMS 121 ଲେଖିଦେବା, ଆମେ ସେ ଯେଉଁ ଆମର ଯେଉଁ ମେସେଜ୍ ବକ୍ସରେ 121 ଲେଖିଦେବା, ତାପରେ ଲେଖିଦେବା ସର୍ଚ୍ଚରେ SURPRISE ଲେଖିକିନା ଆପଣ SMS କରିଦେବେ। SMS କଲେ ଏଇଟା ହେଉଛି ଉପଲବ୍ଧ, ଯେନ୍ମାନେ ଫ୍ରେଣ୍ଡ ଯେଉଁମାନେ 3G ସିମ୍ରୁ 4G ସିମ୍ କନଭର୍ଟ କରାହେଇଛି ସେମାନଙ୍କ ପାଇଁ ଏଇ ଅଫର୍ଟି ଆଭେଲେବୁଲ୍ ରହିଛି। ସେଥିପାଇଁ ଆପଣମାନେ ଫ୍ରିରେ 60 GB ଡାଟା ଫ୍ରିରେ ପାଇପାରିବେ। ଦେଖନ୍ତୁ ଆଉ ଗୋଟେ କୋଡ୍ ଆପଣମାନଙ୍କୁ ଫ୍ରେଣ୍ଡ ମୁଁ କହିଦେଉଛି, ଯେନ୍ଟା ହେଲା ଡାଇଲ୍ କରିଦେବେ 541 ଲେଖିକିନା ଆପଣ ସର୍ଚ୍ଚ କରିଦେବେ, ସରି ଫ୍ରେଣ୍ଡ କଲ୍ କରିବେ। କଲ୍ କଲା ପରେ ଦେଖନ୍ତୁ 30 GB ଡାଟାର 1 ମାସ ଲାଗି ଫ୍ରିରେ ଆପଣମାନେ ପାରିପାରିବେ। ଆପଣମାନଙ୍କୁ ଏଇ ଯେଉଁ ଏୟାରଟେଲ୍ ଅଫର୍ ବିଷୟରେ ଆପଣମାନଙ୍କୁ ଯେଉଁ କହୁଥିଲି, ଆପଣମାନେ କେମିତି ଲାଗିଲା ଫ୍ରେଣ୍ଡ ଆପଣ ନିହାତି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଏଇ 5ଟା ଥିରୁ ଆପଣମାନଙ୍କୁ ଗୋଟେ ହେଲେ ନିହାତି ଆପଣଙ୍କର MB ଫ୍ରିରେ ପାଇପାରିବେ, ସେଥିପାଇଁ ଆପଣମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ନୂଆ ନୂଆ ଦମଦାର ଭିଡ଼ିଓ ଦେଖିବାକୁ ଆପଣମାନେ ପାଇବେ। ଚାଲନ୍ତୁ ଭିଡ଼ିଓ ରହିବା।